ଅପେକ୍ଷାର ଫଳ ମିଠା ପ୍ରାୟ ସମସ୍ତେ ଏଇଆ ହିଁ କୁହନ୍ତି। କିନ୍ତୁ ଶ୍ଵେତାକୁ ସେ ଅପେକ୍ଷା ଜମାର ବି ଭଲ ଲାଗୁନଥିଲା, କାରଣ ତା ଅପେକ୍ଷାର ସୀମା ପାର ହେଇଯାଇଥିଲା। ଏଥର ଅପେକ୍ଷାର ନାଁ ଶୁଣିଲେ ଶ୍ଵେତା ଯେମିତି ଚିଡ଼ିଯାଏ। ଶ୍ଵେତା କାହାଣୀର ମୁଖ୍ୟ ନାୟିକା ହେଉଛି ଶ୍ଵେତା। ସେ ରତ୍ନପୁର ଗ୍ରାମରେ ରହୁଥାଏ। ସେ ଅଲିଅଳି ଝିଅଟି। ଛୋଟବେଳୁ ହିଁ ବାପା ମାଙ୍କର ଅଲିଅଳି ଥିଲା ଶ୍ଵେତା। ସବୁକିଛି କହିବା ଆଗରୁ ତା ବାପା ସବୁ ଦେଇ ଦେଉଥିଲେ। ଆଉ ସେ ମଧ୍ୟ ଏତେ ଭଲ ଥିଲା ଯେ ବାପା ମାଙ୍କର ସବୁ କଥା ସେ ମୁଣ୍ଡ ପୋତି ଶୁଣେ। ସବୁକିଛି ଠିକ୍ଠାକ୍ ଥିଲା ଶ୍ଵେତାର ଜୀବନରେ। ବାପା ମାଙ୍କ ଭଲ ପାଇବା ହିଁ ତା ପାଇଁ ସବୁଠୁ ବଡ଼ ଥିଲା। ଶ୍ଵେତା ମଧ୍ୟ ବହୁତ ଭଲ ପାଠ ପଢ଼େ। ସେ ଯେମିତି ମେଟ୍ରିକରେ ଫାଷ୍ଟ କ୍ଲାସ୍ ଆଣିଲା, ତାଙ୍କ ବାପା ପୁରା ଖୁସିରେ କୁଣ୍ଢେମୋଟ ହେଇଗଲେ। ଆଉ ତା ପାଇଁ ସେ ଗୋଟେ ଭଲ କଲେଜ ମଧ୍ୟ ଆରମ୍ଭ କରିଦେଲେ ଖୋଜିବା ପାଇଁ। ଖୋଜୁ ଖୋଜୁ ବହୁତ ଭଲ କଲେଜ ମଧ୍ୟ ସିଲେକ୍ସନ କଲେ ଶ୍ଵେତାଙ୍କ ବାପା। ଯେଉଁ କଲେଜକୁ ଶ୍ଵେତାଙ୍କ ବାବା ସିଲେକ୍ସନ କରିଛନ୍ତି ସେଇ କଲେଜରେ ହିଁ ଶ୍ଵେତା ମଧ୍ୟ ପାଠ ପଢ଼ିଲା, ସେଇଟା ବି +2 ସାଇନ୍ସ ନେଇକି। ବହୁତ ଭଲ ଥିଲା ତା କଲେଜ ଲାଇଫ୍ ମଧ୍ୟ। +2 2 ବର୍ଷ କେତେ ଜଲ୍ଦି ସରିଗଲା ସେ ବି ଜାଣିପାରିଲାନି। +2ରେ ମଧ୍ୟ ବହୁତ ଭଲ ମାର୍କ ଆଣିଥିଲା ଶ୍ଵେତା। ଆଉ ତାପରେ ଯେମିତି +2ରେ ବହୁତ ଭଲ କଲେଜ ସିଲେକ୍ସନ କରିଥିଲେ ଶ୍ଵେତାଙ୍କ ବାପା, ଠିକ୍ ସେହିପରି +3ରେ ମଧ୍ୟ ଭଲ କଲେଜଟି ଖୋଜିବା ଆରମ୍ଭ କରିଦେଇଥିଲେ ଶ୍ଵେତାଙ୍କ ବାପା। ଆଉ ସେ ମଧ୍ୟ ସେହି କଲେଜ ହିଁ ପଢ଼ିଲା ଯେଉଁ କଲେଜ ତାଙ୍କ ବାବା ସିଲେକ୍ସନ କରିଥିଲେ। +2 ପରେ +3 କଲେଜ ତା ପାଇଁ ବିଶେଷ କିଛି ନୂଆ ନଥିଲା, କାରଣ ସେ +2ରେ ବହୁତ ଭଲ ପାଠ ପଢ଼ି ସାରିଛି। ଆଉ କଲେଜର ମାହୋଲ କେମିତି ରୁହେ ସେସବୁ ମଧ୍ୟ ଶ୍ଵେତା ଜାଣିସାରିଛି। ଯେମିତି +3 ପଢ଼ିଲା ଶ୍ଵେତା, ତା ଜୀବନରେ ଗୋଟେ ନୂଆ ମୋଡ଼ ଆସିଲା। ଅବଶ୍ୟ ଶ୍ଵେତାର ଯେତିକି +2 ସାଙ୍ଗମାନେ ଥିଲେ ସେଇ କଲେଜରେ ମଧ୍ୟ ସେଇ ସାଙ୍ଗମାନେ ହିଁ ପଢ଼ୁଥାନ୍ତି। କିନ୍ତୁ ସେହି କଲେଜରେ ଅନ୍ୟ ଗୋଟେ ପୁଅ ସହ ତାର ଦେଖା ହେଲା। ଅବଶ୍ୟ ଶ୍ଵେତା ପ୍ରଥମେ ତ ସେ ପୁଅକୁ ଅଣଦେଖା କରିଲା, କିନ୍ତୁ ଧୀରେ ଧୀରେ ସେ ପୁଅ ଶ୍ଵେତା ସହ ଫ୍ରେଣ୍ଡସିପ୍ ବନେଇବା ପାଇଁ ଚେଷ୍ଟା କରିଲା। ଆଉ ଧୀରେ ଧୀରେ ପାଠପଢ଼ାକୁ ନେଇ ଶ୍ଵେତା ଆଉ ସେ ପୁଅ ସହ ତାର ବହୁତ ଭଲ ସମ୍ପର୍କ ମଧ୍ୟ ହେଇଗଲା। ଆଉ ସେ ସମ୍ପର୍କ ନାଁ ଥିଲା ବନ୍ଧୁତ୍ୱ। ଏମିତିରେ ସେ ପୁଅର ନାଁ ଥିଲା ପ୍ରେମ। ପ୍ରେମ ଆଉ ଶ୍ଵେତା କଲେଜରେ ବହୁତ ଭଲ ପାଠ ପଢ଼ୁଥିଲେ। ଆଉ ଏମିତିରେ ଯେତେବେଳେ ପ୍ରେମ ଆଉ ଶ୍ଵେତା ବହୁତ ଭଲ ଫ୍ରେଣ୍ଡ ବନି ସାରିଲେ, ତାପରେ ତାଙ୍କ ପାଠପଢ଼ା ମଧ୍ୟ ବହୁତ ଅଧିକର ଗତି କରିଲା। ଅର୍ଥାତ୍ ଶ୍ଵେତା ଯେତିକି ପଢ଼ୁଥିଲା ତାଠୁ ଟିକେ ଅଧିକ ପରିମାଣରେ ପଢ଼ିବାରେ ଲାଗିଲା। ଆଉ ପ୍ରେମ ମଧ୍ୟ ଠିକ୍ ସେହିପରି ହିଁ ଯେତିକି ପଢ଼ୁଥିଲେ ତାଠୁ କିଛି ଅଧିକ ମାତ୍ରାରେ ପଢ଼ିବାରେ ଲାଗିଲେ। ଫ୍ରେଣ୍ଡସିପ୍ ବନେଇଲା ଯାଏଁ ତ ଶ୍ଵେତା ଆଉ ପ୍ରେମର ସମ୍ପର୍କ ବହୁତ ଭଲ ଭାବରେ ଚାଲୁଥିଲା। କିନ୍ତୁ ଯେମିତି +3ର ଫାଇନାଲ ଇୟର ଆସିଲା, ସେହି ସମୟରେ ଭ୍ୟାଲେଣ୍ଟାଇନ୍ ଡେ ମଧ୍ୟ ଆସିଲା। ସେଇ ଭ୍ୟାଲେଣ୍ଟାଇନ୍ ଡେରେ କଲେଜର ସବୁ ସାଙ୍ଗମାନେ କିଏ କାହାକୁ ପ୍ରପୋଜ କରୁଥାନ୍ତି। ଆଉ ଠିକ୍ ସେହି ସମୟରେ ଶ୍ଵେତାକୁ ପ୍ରପୋଜ କରିଥିଲା ପ୍ରେମ। ଶ୍ଵେତା ତ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲା। ଅବଶ୍ୟ ଶ୍ଵେତା ମଧ୍ୟ ପ୍ରେମକୁ ଭଲ ପାଏ, କିନ୍ତୁ ସେ ଜାଣିନଥିଲା ଯେ ସେ ତାକୁ ଭଲ ପାଏ ବୋଲି। ସେ ଭଲ ପାଇବାକୁ ସାଙ୍ଗ ଆକାରରେ ହିଁ ନେଇଯାଇଥିଲା। କିନ୍ତୁ ସେ ବାସ୍ତବରେ ପ୍ରେମକୁ ହିଁ ଭଲ ପାଏ। ଆଉ ଏମିତିରେ ପ୍ରେମ ଯେତେବେଳେ ଶ୍ଵେତାକୁ ପ୍ରପୋଜ କରିଲା, ଶ୍ଵେତା ତ ପ୍ରଥମେ ହସିଦେଲା। ଆଉ ତାପରେ ପ୍ରେମକୁ ଏଇଆ କହିଲା କି ଶ୍ଵେତା, ଆଚ୍ଛା ପ୍ରେମ, ତମେ କ'ଣ ମୋତେ ସତରେ ଭଲ ପାଉଛ? ପ୍ରେମ କହିଲା, ହଁ, ମୁଁ ଆମର ଏଇ ବନ୍ଧୁତ୍ୱର ସମ୍ପର୍କକୁ ଗୋଟେ ନୂଆ ପ୍ରେମର ନାଁ ଦେବାକୁ ଚାହୁଁଛି। ଶ୍ଵେତା କହିଲା କି, ଆରେ ତମେ ମୋତେ ଏତେ ବର୍ଷ ହେଲା ଭଲ ସାଙ୍ଗ ହିଁ ଜାଣିଛ ଆଉ ବୁଝିଛ। ଆଉ ତମେ ଜାଣିଛ ମନ ଖରା କେମିତିକା ପ୍ରକାର, ଆଉ ସବୁ ଜାଣି ମଧ୍ୟ ତମେ ମୋତେ ପ୍ରପୋଜ କରୁଛ। ପ୍ରେମ ହସିଦେଲା ଆଉ କହିଲା କି, ହଁ ମୁଁ ସବୁ ଜାଣେ, ହେଲେ ବି ମୁଁ ତମକୁ ହିଁ ଭଲ ପାଏ। ଶ୍ଵେତା କହିଲା କି, ମୁଁ ଯଦି ରାଗିଯିବି ମୁଁ ତମକୁ କାମୁଡ଼ି ଦେବି। ପ୍ରେମ ଆଉ ଥରେ ହସିଲା। ସେ କହିଲା କି, ଠିକ୍ ଅଛି,
ମୁଁ ସମ୍ଭାଳି ନେବି। ଶ୍ଵେତା ଆଉ ଥରେ କହିଲା କି ମୁଁ ଯଦି ଚିଡ଼ିଯିବି ଆଉ ମୋ ମୁଣ୍ଡ ଯଦି କିଛି କାମ କରିବନି ମୁଁ ତମକୁ ବହେ ସଧିବି ଆଉ ବାଡ଼େବି ମଧ୍ୟ। ପ୍ରେମ କହିଲା ହଉ ଠିକ୍ ଅଛି। ଶ୍ଵେତା କହିଲା ଆରେ ତମେ ଠିକ୍ ଅଛି କ'ଣ କହୁଛ? ମୋ ପିଲାଳିଆମକୁ ସମ୍ଭାଳିବା ଏତେ ବି ସହଜ ନୁହଁ। ପ୍ରେମ କହିଲା ଆରେ ମୁଁ ତମ ସେ ପିଲାଳିଆମକୁ ଦେଖିକି ଭଲ ପାଇ ବସିଛି। ଏବେ ତମେ ମୋତେ ମନା କରନି। ମୁଁ ଜାଣିଛି ତମେ ମଧ୍ୟ ମୋତେ ସେତିକି ହିଁ ଭଲ ପାଅ। ଶ୍ଵେତା କହିଲା କି ମୁଁ ସେସବୁ କିଛି ଜାଣିନି, ସେଟା ଭଲ ପାଇବା କି ଆଉ କ'ଣ, କିନ୍ତୁ ହଁ ତମକୁ ଗୋଟେ ଦିନ ନ ଦେଖିଲେ କି ତମ ସହିତ କଥା ନହେଲେ ମୁଁ ବି ରହିପାରେନି। ପ୍ରେମ ଆଉ ଥରେ ହସିଲା ଆଉ ସେ କହିଲେ କି ପାଗିଳି ସେଇଟାକୁ ହିଁ ପ୍ରେମ କୁହନ୍ତି, ଯାହାକି ତମର ଆଉ ମୋର ହେଇସାରିଛି। ଯେତେବେଳେ ଶ୍ଵେତା ଆଉ ପ୍ରେମ ଦୁହେଁ ଜାଣିସାରିଲେ କି ସେମାନେ ଏବେ ଦୁହେଁ ପ୍ରେମିକ ଆଉ ପ୍ରେମିକା, ସେଇ ଦିନଠୁ ହିଁ ତାଙ୍କର ଲଭ୍ ରିଲେସନସିପ୍ ଷ୍ଟାର୍ଟ ହେଇଗଲା। ଅବଶ୍ୟ ଲେଟ୍ରେ ହିଁ ସେମାନେ ଜାଣିସାରିଲେ ଯେ ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ଯେମିତି +3 ସରିଗଲା ତାପରେ ଦୁହେଁ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲେ। ପାଖାପାଖି 2 ବର୍ଷ ଯାଏ ସେମାନେ ବ୍ୟାଙ୍କିଂ ପାଇଁ ପାଠ ପଢ଼ିଥାନ୍ତି। ହଉ ହଉ ପ୍ରେମର ଚାକିରି ମଧ୍ୟ ଲାଗିଗଲା ବ୍ୟାଙ୍କରେ। ଯେମିତି ବ୍ୟାଙ୍କରେ ଜବ୍ ଲାଗିଗଲା ପ୍ରେମର, ପ୍ରେମ ଏବେ ସେଇ ବ୍ୟାଙ୍କକୁ ଯିବାକୁ ବାଧ୍ୟ, ଯାହାକି ତାଙ୍କ ଗାଁ ଠାରୁ ପାଖାପାଖି 50 କିଲୋମିଟର ଦୂରରେ ଅଛି। ଜବ୍ ପାଇଲା ବୋଲି ଯେତିକି ଖୁସି ସେତିକି ଦୁଃଖ ମଧ୍ୟ, କାରଣ ଏବେ ପ୍ରେମ ଆଉ ଶ୍ଵେତାକୁ ଅଲଗା ହେଇ ରହିବାର ଅଛି। କାରଣ ତାଙ୍କେ ଯେହେତୁ ବାହା ହେଇନାହାନ୍ତି ସେଥିପାଇଁ ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବାକୁ ପଡ଼ିବ। ବାସ୍ତବରେ ପ୍ରେମ ମଧ୍ୟ ଏକଲତା ପୁଅ। ତାଙ୍କ ଘରକୁ ସେ ଅଲିଅଳିରେ ପଢ଼ି ବଢ଼ିଛି। ସେ ଭାବିଲେ କି ଚାକିରି ମିଳିଗଲା ପରେ ସିଏ ଏବେ ଆରାମରେ ଶ୍ଵେତାକୁ ବାହା ହେଇଯିବ। ଅବଶ୍ୟ ଶ୍ଵେତା ଆଉ ପ୍ରେମର ଜାତି ଅଲଗା ଥିଲା, କିନ୍ତୁ ପ୍ରେମର ମନରେ ଏଇଆ ଧାରଣା ଥିଲା କି ସେ ଯେହେତୁ ଗୋଟେ ବୋଲି ପୁଅ ତା କଥାକୁ ତାଙ୍କ ବାବା ମା ଏଡ଼େଇ ଦେଇପାରିବେନି ଆଉ ବାଧ୍ୟ ହେବେ ସେମାନେ ଶ୍ଵେତା ସହ ତାର ବାହାଘର କରିଦେବା ପାଇଁ। ବାସ୍ ଏଇ ନିଷ୍ପତ୍ତି ହିଁ ତା ମୁଣ୍ଡରେ ରଖି ସେ ବାହାରି ପଡ଼ିଲା ଚାକିରି କରିବାକୁ। ପାଖାପାଖି 4-5 ମାସ ଯାଏଁ ସେ ସେଇ ବ୍ୟାଙ୍କରେ ହିଁ ବହୁତ ଭଲ କାମ କରିଲା। ଆଉ 5 ମାସ ପରେ ଯେତେବେଳେ ସେ ଘରକୁ ଆସିଲା, ଘରେ କିଛି ସମୟ ବିତେଇଲା ପରେ ସେ ବାହାରି ପଡ଼ିଲା ଶ୍ଵେତା ସହ ଭେଟ କରିବା ପାଇଁ। ଶ୍ଵେତା ପ୍ରେମକୁ ଦେଖି ପୁରା କୁଣ୍ଢେଇ ଧରି ପକାଇଲା। ପ୍ରେମ ମଧ୍ୟ ଶ୍ଵେତାକୁ ଦେଖି ଜୋରରେ ଜାବୁଡ଼ି ଧରି ପକାଇଲା। ପାଖାପାଖି ଏମିତି 5ରୁ 10 ମିନିଟ୍ ଯାଏଁ ଦୁହେଁ ଦୁହିଁଙ୍କୁ ଛାଡ଼ି ନଥିଲେ, କାରଣ ଏତେ ମାସର ଡିଷ୍ଟାନ୍ସ ସେମାନେ କେମିତି ବା ଛାଡ଼ିଦେବେ। ତାପରେ ଦୁହେଁ ଦୁହିଁଙ୍କୁ ନିରୀଖି ଦେଖିବା ଆରମ୍ଭ କରିଦେଲେ। ପ୍ରେମ ଶ୍ଵେତାର ମନ ଭୁଲେଇବା ଲାଗି ଆଉ ତାକୁ ଏକ୍ଟିଭ୍ କରିବା ପାଇଁ ସେ ଏଇଆ କହିଲା କି ଆରେ ଶ୍ଵେତା ଏବେ ତମ ପିଲାଳିମି କୁଆଡ଼େ ଯାଇଛି? ଏତେ ଶାନ୍ତ କେମିତି ହେଇପାରିଲା ତମେ? ଶ୍ଵେତା କହିଲା କି ଏ ବିରହ ହିଁ ମୋତେ ସବୁ ଶିଖେଇ ଦେଲା। ଯେଉଁ ପିଲାଳିମି ଆଉ ପାଗଳାମିକୁ ତମେ ଭଲ ପାଉଥିଲ ତମେ ଜାଣିନ, ତମେ ଗଲା ପରେ ସେସବୁ ଯେମିତି ମରିଯାଇଛି। ପ୍ରେମ କହିଲା ଆରେ ଠିକ୍ ଅଛି, ଏବେ ତ ମୁଁ ତମ ପାଖକୁ ଚାଲି ଆସିଲି ନା, ଏବେ ତ ତମେ ପାଗଳାମି ମୋ ପାଖରେ ଦେଖିପାରିବ। ଏମିତି ହିଁ କିଛି ସମୟ ଯାଏଁ ପ୍ରେମ ଆଉ ଶ୍ଵେତା ଥଟ୍ଟା ମଜା କରୁଥିଲେ। ତାପରେ ଶ୍ଵେତା ପ୍ରେମକୁ ଏଇଆ କହିଲା କି ବହୁତ ହେଲା, ମୁଁ ଏ 5-6 ମାସ ହିଁ ତମଠୁ ଦୂରରେ ରହିପାରୁନି, ଆଉ ଏମିତି କେତେ ଦିନ? ଚାଲ ଏବେ ସମୟ ଆସିଛି ଆମେ ଆମ ବାପା ମାଙ୍କୁ ଆମ ପ୍ରେମ ସମ୍ପର୍କ କଥା କହିଦେବା। ପ୍ରେମ କହିଲା ହଁ ମୁଁ ବି ସେଇଆ ହିଁ ଭାବୁଛି। ଚାଲ ଠିକ୍ ଅଛି, ତମେ ତମ ବାପା ମାଙ୍କୁ କୁହ, ତାପରେ ମୁଁ ମୋ ବାପା ମାଙ୍କୁ କହି ଦେଖୁଛି। ଶ୍ଵେତା କହିଲା ଆରେ ନା ନା, ତମେ ପ୍ରଥମେ ତମ ବାପା ମାଙ୍କୁ ମନାଅ, ତାପରେ ମୁଁ ମୋ ବାପା ମାଙ୍କୁ ମନେଇବି। ଯଦି ମୁଁ ବି ନ ମନାଏ ତାହେଲେ ତମ ବାପା ମା ତ ବୁଝି ସାରିଥିବେ ନା, ସେଇ ସମୟରେ ତମ ବାପା ମା ମଧ୍ୟ ମୋ ବାପା ମାଙ୍କୁ ବୁଝେଇ ଦେଇପାରିବେ। ପ୍ରେମ କହିଲା ହଉ ଠିକ୍ ଅଛି, ତାହେଲେ ଆଜି ରାତି ହିଁ ମୁଁ ମୋ ବାପା ମାଙ୍କ ସହ ତମ ବିଷୟରେ କଥା ହେବି। କିଛି ସମୟ ପ୍ରେମ ଶ୍ଵେତା ସହ ବିତେଇଲା ପରେ ସେ ଚାଲିଗଲା ତା ଘରକୁ ଆଉ ବାପା ମାଙ୍କୁ ବହୁତ ଧୀର ସ୍ୱରରେ ଜଣେଇବାରେ ଲାଗିଲା
ତା ପ୍ରେମ କଥା। ପ୍ରଥମେ ତ ତା ବାପା ମା ପ୍ରେମକୁ ଏଇଆ ପଚାରିଲେ କି ସେ ଝିଅର ଜାତି କ'ଣ। ବାସ୍ତବରେ ପ୍ରେମର ଜାତି ହେଉଛି ବ୍ରାହ୍ମଣ, ଆଉ ସେ ଝିଅର ଜାତି ହେଉଛି ଗୋଟେ ନିଚ ଜାତି, ଯାହାକୁ କି ଆମେ ଆଦିବାସୀ ବୋଲି କହୁ। ଯେତେବେଳେ ପ୍ରେମର ବାପା ମା ଜାଣିଲେ କି ସେ ଝିଅର ଜାତି ଗୋଟେ ଆଦିବାସୀ ଜାତି, ବେଶୀ ଆଉ କିଛି ନ ବିଚାର କରି, ବେଶୀ ଆଉ କିଛି ପ୍ରେମକୁ ନ କହି ବାସ୍ ଏଇଆ ହିଁ କହିଲେ କି ଏ ବାହାଘର ଆଉ ହେଇପାରିବନି। ପ୍ରେମ କହିଲା, ଆରେ କ'ଣ ହେଇଛି ବାବା, ମୁଁ ତାକୁ ଭଲ ପାଏ, ସିଏ ବି ମୋତେ ଭଲ ପାଏ, ଆଉ ମୁଁ ତମର ଗୋଟିଏ ବୋଲି ପୁଅ, ମୋର ଏଇ ଛୋଟିଆ କଥା ତମେ ଶୁଣିପାରିବନି। ପ୍ରେମର ବାପା ଆଉ ମା ଏଇଆ କହିଲେ କି ଠିକ୍ ଅଛି, ତାହେଲେ ତତେ ଯଦି ସେ ଝିଅ ଦରକାର ତାହେଲେ ତୁ ଘର ଛାଡ଼ି ଚାଲିଯା, ଆମେ ବୁଢ଼ାବୁଢ଼ୀ କେମିତି ବି ଚଳିଯିବୁ, ତୋ ଟଙ୍କାରେ ବି ଆମେ ଚଳିବା ପସନ୍ଦ କରିବୁନି, ତୁ ଯା, ସେ ଝିଅ କି ବାହା ହେବ ଯା। ପ୍ରେମ ତ ପୁରା ନୀରବ ରହିଗଲା। ବାପା ମାଙ୍କୁ ବୁଝେଇ ତାକୁ ବାହା ବୋଲି ଶ୍ଵେତକୁ କଥା ମଧ୍ୟ ଦେଇଦେଇଛି। ଏବେ ଶ୍ଵେତକୁ କହିବ ବା କେମିତି? ଏମିତି ଯେତେବେଳେ ପ୍ରେମ ତା ବାପା ମାଙ୍କଠୁ କଥା ଶୁଣିଲା, ତା ପରଦିନ ପ୍ରେମ ଚାଲିଗଲା ଶ୍ଵେତା ପାଖକୁ, ଆଉ ସେ ରାତିର ଘଟଣା ସବୁ କିଛି ଜଣାଇଲା ଶ୍ଵେତାକୁ। ଶ୍ଵେତାର ମୁଣ୍ଡ ମଧ୍ୟ ଆଉ କିଛି କାମ କରିଲାନି, କାରଣ ସବୁ ଠିକ୍ଠାକ୍ ଥିଲା ସମୟରେ ଜାତି ହିଁ ବହୁତ ବଡ଼ ବିଭ୍ରାଟ ସୃଷ୍ଟି କରୁଛି। ଶ୍ଵେତା ପ୍ରେମକୁ ବୁଝେଇ ଏଇଆ କହିଲା କି ଠିକ୍ ଅଛି, ବାପା ମା ସିନା ମାନୁନାହାନ୍ତି, ଆମେ ଗୋଟେ କାମ କରିବା, ଚାଲ ଆମେ କୋର୍ଟରେ ମ୍ୟାରେଜ୍ କରିଦେବା। ପ୍ରେମ କହିଲେ ଶ୍ଵେତାକୁ, ମୁଁ ବି ସେଇ କଥା ହିଁ ଭାବୁଛି, ଯଦି ଆମେ ସେମିତି କରିଲେ ହୁଏତ ବାପା ମା ଆମକୁ ଆକ୍ସେପ୍ଟ କରିଦିଅନ୍ତେ, ଆଉ ସେମିତିରେ ଆମେ ତ ବାହା ହେଇସାରିଥିବୁ, ଭାଙ୍ଗିଲେ ବି କେମିତି ବା ଭାଙ୍ଗିବେ। ଏମିତି ହିଁ ଦୁହେଁ ନିଷ୍ପତ୍ତି ନେଲେ କୋର୍ଟରେ ବାହା ହେବା ପାଇଁ, ସେଇଟା ବି ଆସନ୍ତା ସପ୍ତାହରେ। ଦୁହେଁ ପୁରା ଖୁସିରେ ଥିଲେ। ଯାହା ହେଲେ ବାପା ମାଙ୍କର ଅଜାଣତରେ ହଉ, ବାପା ମାଙ୍କର ବିନା ଅନୁପସ୍ଥିତିରେ ହଉ, କିନ୍ତୁ ବାହାଘର ତାଙ୍କର ହେଇ ହିଁ ଯିବ। ତାପରେ କିଛି ଦିନ ବାପା ମା ରାଗିବେ ସତ, କିନ୍ତୁ ପରେ ଆପଣେ ନେବେ ବୋଲି ସେ ଦୁହିଁଙ୍କର ଆଶା ଥିଲା, କାରଣ ଶ୍ଵେତା ମଧ୍ୟ ତାଙ୍କ ଘରକୁ ଗୋଟିଏ ବୋଲି ଝିଅ, ଆଉ ପ୍ରେମ ମଧ୍ୟ ତାଙ୍କ ଘରକୁ ଗୋଟିଏ ବୋଲି ପୁଅ। ବାସ୍ ସେଇ ଭରସାରେ ହିଁ ସେ ଦୁହେଁ ବାହା ହେବେ ବୋଲି ନିଷ୍ପତ୍ତି ନେଇସାରିଲେ। ଶ୍ଵେତା ବାସ୍ ଦିନ ଗଣୁଥାଏ କେମିତି ବାହାଘର ଦିନଟା ଆସିଯିବ, ଆଉ ପ୍ରେମ ମଧ୍ୟ ସେଇ ଦିନକୁ ହିଁ ଅପେକ୍ଷା କରୁଥାଏ। ହଉ ହଉ ବାହାଘର ଦିନ ମଧ୍ୟ ଆସିଗଲା। ଶ୍ଵେତା ପୁରା ସଜବାଜ ହୋଇ ବାହାରି ପଡ଼ିଲା କୋର୍ଟକୁ ଯିବା ପାଇଁ। ବାପା ମାଙ୍କୁ ମିଛ ସତ କଥା କହି ସେ ଘରରୁ ବାହାରି ପଡ଼ିଲା, ଆଉ ସେ କୋର୍ଟ ମ୍ୟାରେଜ୍ ରେଜିଷ୍ଟ୍ରେଡ୍ ଅଫିସ୍ ପାଖରେ ଛିଡ଼ା ହେଇ ଜଗିଛି। ଶ୍ଵେତା ଆଜି ବହୁତ ଖୁସି। ପ୍ରେମକୁ ମଧ୍ୟ ସେ ବହୁତ କଲ୍ କରୁଛି, କିନ୍ତୁ ପ୍ରେମ ଆଉ ଫୋନ୍ ରିସିଭ୍ ହିଁ କରୁନି। ଶ୍ଵେତା ଭାବିଲା କି ହୁଏତ କୋଉ ଟ୍ରାଫିକ୍ରେ ଫସି ଯାଇଥିବ, ସେଥିପାଇଁ ସେ ବେଶୀ କିଛି ଗୁରୁତ୍ୱ ଦେଇ ଭାବିଲାନି, କାରଣ ଏମିତିରେ ପ୍ରେମ ମଧ୍ୟ ତାକୁ କଥା ଦେଇଛି ସେ ଯେମିତି ବି ହଉ ଆଜି ଆସି ପହଞ୍ଚିବ, ଆଉ ଆଜି ତାଙ୍କର ଯେମିତି ବି ହଉ ବାହାଘର ହେବ। ଘଣ୍ଟାରୁ 2 ଘଣ୍ଟା, 2 ଘଣ୍ଟାରୁ 3 ଘଣ୍ଟା, ଏମିତି ପାଖାପାଖି 4-5 ଘଣ୍ଟା ହେଇଗଲା, ଆଉ ଶ୍ଵେତା ପ୍ରେମକୁ ଜଗି ବସିଛି। ଆଉ ସେପଟ ଅଫିସରେ ସେମାନଙ୍କୁ ଡାକିଲେଣି ମଧ୍ୟ, କାରଣ ଏବେ ଅଫିସ୍ ବନ୍ଦ କରିବା ସମୟ ମଧ୍ୟ ହେଇଯାଇଛି। ଆଉ ଏତକ ଭିତରେ ଶ୍ଵେତା ପ୍ରେମକୁ ବହୁତ ଫୋନ୍ କରିବା ସହିତ ବହୁତ ମେସେଜ୍ ମଧ୍ୟ କରିଛି। ହଉ ହଉ ସନ୍ଧ୍ୟା ହିଁ ଅଫିସ୍ ବନ୍ଦ ମଧ୍ୟ ହେଇଗଲା, ଆଉ ପ୍ରେମର ଏଯାଏଁ କିଛି ଖୋଜ ଖବର ନାହିଁ, କିଏ ଆସିବାର ନା ଗନ୍ଧ ମଧ୍ୟ ନାହିଁ। ଏମିତିକି ଫୋନ୍ କଲେ ରିସିଭ୍ କରୁନି, କି ମେସେଜ୍ ଦେଲେ ରିପ୍ଲାଏ ମଧ୍ୟ ଦେଉନି। ଶ୍ଵେତା ବି ବହୁତ ରାଗି ଯାଇକି ଅଛି, ହେଲେ କ'ଣ କରିବ, ସେ ଘର ଛାଡ଼ି ଚାଲି ଆସିଛି, ଏବେ ଯିବ ବି କୋଉ ମୁହଁରେ? ସେ ତ ଭାବିଥିଲା ଆଜି ଯେମିତି ବି ହଉ ବାହାଘର ହେବ, ଆଉ ବାହାଘର ହେଲା ପରେ ସେମାନେ କିଛି ଦିନ ଅଲଗା ରହିବେ, କିନ୍ତୁ ଯେତେବେଳେ ପ୍ରେମ ଆସୁନି ଶ୍ଵେତା ବି କ'ଣ କରିବ? ରାତି ପୁରା ସେ ସେଇଠି ହିଁ ଜଗି ବସିଛି। ଶ୍ଵେତା ଅଫିସରେ ଏକା ଝିଅ ଜଗିଛି। ହଉ ହଉ ରାତି ପାଇ ସକାଳ ମଧ୍ୟ ହେଇଗଲା। ସକାଳେ ପ୍ରେମ ତରଫରୁ ଫୋନ୍ ଆସିନି ସତ, କିନ୍ତୁ ପ୍ରେମ ତରଫରୁ ଗୋଟେ ମେସେଜ୍ ଆସିଛି। ଶ୍ଵେତା ସେ ମେସେଜ୍ ଦେଖି ବହୁତ ଖୁସି ହେଇଗଲା, ଆଉ ସାଙ୍ଗେ ସାଙ୍ଗେ କାଢ଼ିଲା ସେ ମେସେଜକୁ। ମେସେଜ୍ ଯେମିତି ଶ୍ଵେତା ଦେଖିଲା ସେ ପୁରା ଶକ୍ ହେଇଗଲା, କାରଣ ସେ ମେସେଜରେ ପ୍ରେମ ଆଉ ଜଣକୁ ବାହା ହେଉଛି। ପ୍ରେମ
बर बेशरे अच्छे आउ ता पाखरे से झीटी पूरा राणी परी देखा जाउची। जना पड़ुची तो जेमिति के दुहे पूरा स्वामी स्त्री। जेमिति श्वेता से फोटो देखिला ता मुंड आउ किछि काम देला नहीं। प्रेम श्वेता को से फोटो छाड़िला परे एही लिखाइथिला कि सॉरी श्वेता मते क्षमा करदेब। आजिर दिन में मो बापा माँ मते जबरदस्ती ए झील सह बाहागर कराई देउचंती, किंतु विश्वास कर मु आज भी तुमको ही भल पाए। जदि मु ए बाहागर करि नथंती ताहेले मो बापा माँ मरीजिबे बोली मते धमक देइचंती। एबे मो बापा माँ को छाड़ देले तमे एते गुरुत्व भी नुह। जदि पारुच तमे मते भूली जाओ। एइटा ही मोर शेष मेसेज। या परठू मु तुमको कॉल करिबिनी कि मेसेज मते करिबिनी। एतिकी कही प्रेम श्वेता को ब्लॉक करदेला। एमितिरे तो श्वेता पूरा रागे थिला प्रेम उपरे। आउ जेमिति प्रेम रो एमितिका रिप्लाई आसिला श्वेता तो पूरा पागली ही हेगला। श्वेतार से पिलालियामी आउ तार हस हस चेहरा जेमिति कुआडे उभा हेगला। आज भी से प्रेम उपरे रागिकी अच्छे। आउ अपेक्षार ना शुणिले जेमिति से चिड़ी जाए। आ मने मने श्वेता खाली एहे भाबुची कि जाति कटे नथिला बोली हुए तो से माने भल पाई बहुत बड़ भूल करिले। आउ से समस्त को एहे भी कहे कि जदि तुम काहार को भल पाउच ताहले प्रथमे जाति कटे रहिबा दरकार। कारण आजिका जनरेशन हेले मध्य किछि लोक माने जाति को नहीं भल पाइबा को बळी दे दोचंती। आज भी श्वेता बाहा हेने, किंतु प्रेम बाहा ही तार घर संसार आरंभ करदेलानी। एबे भी श्वेता खाली गोटे कथा ही भाई बसुचे, अपेक्षार फल कौन एमिति ही मिठा दी थाए। कहानीटा आपण मानक केमिति लागला लाइक शेयर कमेंट माध्यम निश्चय जणाबे। आउ हाँ ए कहानी दे भूल कहार थिला तार मतामत मध्य आपण मते कमेंट बॉक्स माध्यम दे परिबे।